ଥରେ ଭାବି ଦେଖନ୍ତୁ, ଆପଣ ନିଜ ଚେହେରାକୁ ନେଇ ନିଜେ ଯେଉଁ ଗର୍ବ କରୁଛନ୍ତି, ମରିବାର 5 ଦିନ ପରେ ଆପଣଙ୍କ ସେହି ଶରୀରକୁ ପଶୁ ପକ୍ଷୀ ମଧ୍ୟ ଛୁଇଁବାକୁ ଘୃଣା କରିବେ। ତେଣୁ ମଣିଷ ସହିତ ମଣିଷ ଭଳି ବ୍ୟବହାର କରନ୍ତୁ। କାହା ମନରେ ଯଥା କଷ୍ଟ ଦିଅନ୍ତୁ ନାହିଁ। ଇଚ୍ଛା ନଥାଇ ବି ଆମକୁ ସେମାନଙ୍କ ପାଇଁ ବଞ୍ଚିବାକୁ ହୁଏ, ଯେଉଁମାନେ ଆମକୁ ନିଜ ଜୀବନଠାରୁ ଅଧିକ ଆମକୁ ଭଲ ପାଆନ୍ତି। ଭୁଲ ଜୀବନର ଗୋଟେ ପୃଷ୍ଠା ଅଟେ, କିନ୍ତୁ ସମ୍ପର୍କ ଗୋଟେ ବହି। ଯଦି ଦରକାର ପଡ଼େ ତାହେଲେ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟାକୁ ଜୀବନରୁ ହରାନ୍ତୁ ନାହିଁ। ଭୁଲ ହିଁ ମଣିଷର ପ୍ରକୃତ ଶିକ୍ଷକ। ଆଉ ଯେକୌଣସି ଦିନ ଯିଏ ଭୁଲ କରିନାହିଁ, ତା ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ।